ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡିଓରେ ଆମେମାନେ ମୀନ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜୁନ 2025 କିପରି ରହିବ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଜୁନ 2025ରେ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା, ନବଗ୍ରହ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ। ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣଙ୍କର ଯଦି ମୀନ ରାଶି ହୋଇଥାଏ ତ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମ ରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଅନ୍ତିମ ରାଶି ଅର୍ଥାତ୍ 12 ନମ୍ବର ରାଶି ହେଉଛି ମୀନ ରାଶି ଏବଂ ମୀନ ରାଶିର ରାଶିଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେବେ ଜୁନ ମାସ ଆରମ୍ଭରେ ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଶନି, ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ଶୁକ୍ର, ତୃତୀୟ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ସୂର୍ଯ୍ୟ, ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି, ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ, ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି କେତୁ ଏବଂ ଏକାଦଶ ଭାବରେ ବିରାଜମାନ ଅଛନ୍ତି ରାହୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଜୁନ 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କ ସ୍ୱାସ୍ଥ୍ୟର ଭାବ। ତ ଆପଣଙ୍କ ପ୍ରଥମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଶନି। ତେବେ ବନ୍ଧୁମାନେ, ଆପଣଙ୍କର ଟିକେ ଗଳା ସମ୍ବନ୍ଧିତ ସମସ୍ୟା ଦେଖାଦେବ, ଇମ୍ୟୁନିଟି ସିଷ୍ଟମ ଟିକେ ଡାଉନ ହୋଇପାରେ, କାରଣ ମଙ୍ଗଳ ଯେବେ ବି କୁଣ୍ଡଳୀର ତୃତୀୟ, ଷଷ୍ଠ କିମ୍ବା ଦ୍ୱାଦଶ ଭାବରେ ଗୋଚର କରିଥାନ୍ତି, ସେତେବେଳେ ଆମର ଇମ୍ୟୁନିଟି ସିଷ୍ଟମ ଡାଉନ ରହିଥାଏ, ଆପଣଙ୍କ ମଧ୍ୟରେ ଆଳସ୍ୟ ଦେଖାଦେବ। ତେଣୁ ମଙ୍ଗଳ ଯେହେତୁ ଆପଣଙ୍କର କୁଣ୍ଡଳୀରେ ଦୁର୍ବଳ ସ୍ଥିତିରେ ରହୁଛନ୍ତି, ତେଣୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଟିକେ ଡାଉନ ରହିବ, ଆପଣଙ୍କୁ ଟିକେ ୱିକନେସ୍ ଫିଲ୍ ହେବ। ତ ସେଥିପାଇଁ ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳଙ୍କର ଦୁଷ୍ପ୍ରଭାବ ଆପଣଙ୍କ ଉପରୁ କମ ହୋଇଯିବ। ଏହା ବ୍ୟତୀତ ସେମିତି କିଛି ବଡ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଦେଖାଯାଉ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଜୁନ 2025ରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଜୁନ ମାସଟି। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କ ଶିକ୍ଷାର ଭାବ। ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ଆପଣଙ୍କ ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ, କିନ୍ତୁ 7 ଜୁନକୁ ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବେ। ତେବେ ଗୁରୁ, ଶୁକ୍ର ଏବଂ ବୁଧଙ୍କର ସ୍ଥିତି ବହୁତ ଭଲ ରହୁଛି, ତେଣୁ ପାଠପଢା ଆପଣଙ୍କର ବହୁତ ଭଲ ରହିବ। ଯଦି ଜୁନ ମାସରେ ଆପଣ କିଛି ଆଡମିସନ ନେବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ କରିପାରିବେ, କାରଣ ସମୟ ଆପଣଙ୍କୁ ସପୋର୍ଟ କରିବ। କିନ୍ତୁ ମଙ୍ଗଳଙ୍କର ସ୍ଥିତି ଯେହେତୁ ଖରାପ ରହୁଛି, ତେଣୁ ଅନଲାଇନ ଗେମିଂ, ସାଙ୍ଗସାଥୀଙ୍କ ସହିତ ଆପଣ ଟିକେ ଅଧିକ ସମୟ ଦେଇପାରନ୍ତି, ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେବ। ତେଣୁ ଆପଣଙ୍କୁ ହିଁ ଆପଣଙ୍କର ମନକୁ ଏକାଗ୍ର କରିବାର ଅଛି, ପାଠପଢାରେ ଆପଣଙ୍କୁ ମନୋନିବେଶ କରିବାର ଅଛି, ନଚେତ ପାଠପଢାରେ ସମସ୍ୟା ଦେଖାଦେବ। ଯଦି ଆପଣ ମନକୁ କଣ୍ଟ୍ରୋଲ କରିକି ପାଠ ପଢନ୍ତି, ମନ ଦେଇ ପାଠ ପଢନ୍ତି, ତ ନିଶ୍ଚିତ ଭାବରେ ଜୁନ ମାସଟି ଆପଣଙ୍କ ପାଠପଢା ପାଇଁ ଭଲ ରହିବ। କିନ୍ତୁ ଆପଣ ଯଦି ମନକୁ ଯେତେ ଆମ ଆପଣଙ୍କର ତ ଡାଇଭର୍ଟ ହେବ, କିନ୍ତୁ ଆପଣ ନିଜେ ମଧ୍ୟ ଯଦି ଡାଇଭର୍ଟ ହୋଇଯିବେ, ତ ନିଶ୍ଚିତ ଭାବରେ ପାଠପଢାରେ ସମସ୍ୟା ଆସିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଜୁନ 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କ ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କ ପ୍ରେମ ଜୀବନର ଭାବ। ତେବେ ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ଯେହେତୁ ଆପଣଙ୍କ ପଞ୍ଚମ ଭାବର ଅଧିପତି ଚନ୍ଦ୍ରମା ଅଟନ୍ତି, ତେଣୁ ଆପଣଙ୍କ ପାର୍ଟନର ନିଶ୍ଚିତ ଭାବରେ ଟିକେ ମୁଡି ସ୍ୱଭାବର ହୋଇଥିବେ ଏବଂ ଚନ୍ଦ୍ରମା ଯେପରି 64 କଳାର ଅଧିକାରୀ ଅଟନ୍ତି, ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ ମଧ୍ୟ ନିଶ୍ଚିତ ଭାବରେ 64 କଳା ପରିପୂର୍ଣ୍ଣ ରହିଥିବ। କିନ୍ତୁ ଜୁନ୍ ମାସରେ ମଙ୍ଗଳ ଯେହେତୁ ଆପଣଙ୍କର ଜୁନ୍ ମାସର ଆରମ୍ଭରେ ପଞ୍ଚମ ଭାବରେ ରହୁଛନ୍ତି, ତେଣୁ ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ଆପଣ ଟିକେ ଆଗ୍ରେସନ ଦେଖିବାକୁ ପାଇବେ। ସେ ଆପଣଙ୍କୁ ତାଙ୍କ ହିସାବରେ ଚଳାଇବାକୁ ପସନ୍ଦ କରିବେ। ତେବେ ଏହା କେବଳ 7 ଜୁନ୍ ପର୍ଯ୍ୟନ୍ତ ହିଁ ରହିବ, କାରଣ ମଙ୍ଗଳ 7 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଭାବରେ ରହିବେ। 7 ଜୁନ୍ ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ, କାରଣ ଆପଣଙ୍କ ରାଶିର ଅଧିପତି ଗୁରୁ କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ 1 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କେନ୍ଦ୍ରରେ ହିଁ ରହିବେ। ତ ଆପଣଙ୍କ ମଧ୍ୟରେ ମ୍ୟାଚୁରିଟି ରହିବ, ଆପଣ ନିଜେ ହିଁ ବହୁତ ଭଲ ଭାବରେ ଆଡଜଷ୍ଟ କରିବେ। ଆପଣଙ୍କ ମଧ୍ୟରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରହିବ। ତ 7 ଜୁନ୍ ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହୁଛି। ପୂର୍ବରୁ ଯଦି କିଛି ସମସ୍ୟା ଚାଲିଥିଲା, ତ ସେସବୁ ସମସ୍ୟା ମଧ୍ୟ ସମାଧାନ ହୋଇଯିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଜୁନ୍ 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ। ଆପଣଙ୍କ ସପ୍ତମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି, କିନ୍ତୁ 6 ଜୁନ୍କୁ ବୁଧ ଆପଣଙ୍କର ଚତୁର୍ଥ ଭାବକୁ ଚାଲି ଆସିବେ। ତ 6 ଜୁନ୍ ପରେ ବୁଧଙ୍କର ସ୍ଥିତି ବହୁତ ଭଲ ହୋଇଯିବ। ତ 6 ଜୁନ୍ ପରେ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। କିନ୍ତୁ 6 ଜୁନ୍ ପୂର୍ବରୁ ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନ ଉପରେ ବିଶେଷ ଧ୍ୟାନ ରଖିବାର ଅଛି। ଆପଣଙ୍କ ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟରେ ମଧ୍ୟ କିଛିଟା ସମସ୍ୟା ଦେଖାଦେଇପାରେ, ତେଣୁ ଆପଣଙ୍କୁ ଆପଣଙ୍କ ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବାର ଅଛି। କିନ୍ତୁ ବୁଧ ଯେତେବେଳେ ଆପଣଙ୍କର ଚତୁର୍ଥ ଭାବକୁ ଆସିବେ, ନିଜର ସ୍ୱଗୃହକୁ ଆସିବେ, ତ ସେଠାରେ ବୁଧ ବହୁତ ଷ୍ଟ୍ରଙ୍ଗ ହୋଇଯିବେ, ଯାହାଫଳରେ ଆପଣଙ୍କ ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ ଏବଂ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ସୁଖମୟ ହେବ। ଆପଣ ଦୁଇ ଜଣ ମିଶି କିଛି ବେଟରମେଣ୍ଟ ପାଇଁ ପ୍ଲାନିଂ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଜୁନ୍ 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କ ଭାଗ୍ୟର ଭାବ। ଆପଣଙ୍କ ନବମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, କିନ୍ତୁ 7 ଜୁନ୍ ଠାରୁ ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବେ। ତ ଜୁନ୍ ମାସରେ ଆପଣଙ୍କର ଭାଗ୍ୟ ଟିକେ ଦୁର୍ବଳ ରହିବ। ତ ଭାଗ୍ୟ ସମ୍ବନ୍ଧିତ ଯଦି ଆପଣ କିଛି ବି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଜୁଲାଇ ମାସରେ କରନ୍ତୁ କିମ୍ବା 7 ଜୁନ୍ ପୂର୍ବରୁ କରିନିଅନ୍ତୁ, କାରଣ 7 ଜୁନ୍ ପରେ ଯଦି ଆପଣ ଭାଗ୍ୟ ସମ୍ବନ୍ଧିତ କିଛି କାର୍ଯ୍ୟ କରୁଛନ୍ତି, ତ ସେଥିରେ ଟିକେ ବିଳମ୍ବ ହୋଇପାରେ। ଆପଣଙ୍କୁ ଅନେକ ବାଧା ବିଘ୍ନ ଦେଇ ସାମ୍ନା କରିବାକୁ ପଡ଼ିପାରେ, କାରଣ ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରେ କେତୁଙ୍କ ସହିତ ବିରାଜମାନ ରହିବେ। ତେଣୁ ଆପଣଙ୍କର ଭାଗ୍ୟରେ ଅନେକ ପ୍ରକାରର ବାଧାବିଘ୍ନ ଆସିବ। ବିଶେଷ କରି ଯଦି ଆପଣ କିଛି ଟ୍ରେଡିଂ କରିବାକୁ ଚାହୁଁଛନ୍ତି, କିଛି ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେସବୁରୁ ଆପଣ ଦୂରେଇ ରୁହନ୍ତୁ, କାରଣ ସେସବୁରେ ଆପଣଙ୍କର ଲସ୍ ହିଁ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଜୁନ୍ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ। ଆପଣଙ୍କ ଦଶମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି ଏବଂ ଚତୁର୍ଥ ଭାବରେ ରହି ଗୁରୁ ଆପଣଙ୍କର ଦଶମ ଭାବକୁ ଦେଖୁଛନ୍ତି, ଯାହାକି ଆପଣଙ୍କର କ୍ୟାରିୟର ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ। କ୍ୟାରିୟରରେ ଆପଣଙ୍କର କମ୍ୟୁନିକେସନ ସ୍କିଲ୍ସ ବହୁତ ଭଲ ରହିବ, ମ୍ୟାନେଜମେଣ୍ଟ ସ୍କିଲ୍ସ ବହୁତ ଭଲ ରହିବ, ଆପଣଙ୍କ ମଧ୍ୟରେ ମ୍ୟାଚୁରିଟି ଲେବୁଲ ବଢିବ, ଆପଣଙ୍କ ମଧ୍ୟରେ ଜ୍ଞାନ ବଢିବ ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବରେ ରହୁଥିବା ହେତୁ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ଯେଉଁମାନଙ୍କ ନିକଟରେ କୌଣସି ଚାକିରି ନାହିଁ, ଆପଣ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ତ ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ତେଣୁ ଆପଣ ନିଜ ତରଫରୁ ଚେଷ୍ଟା କରି ଚାଲନ୍ତୁ। ପୂର୍ବରୁ ଯଦି ଆପଣଙ୍କର କ୍ୟାରିୟରରେ କୌଣସି ପ୍ରକାରର ବି ପଲିଟିକ୍ସ ଚାଲିଥିଲା, ତ ସେ ସବୁ ଦୂର ହୋଇଯିବ। ଯାହା ବି ସମସ୍ୟା ଥିଲା, ସେ ସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂର ହୋଇଯିବ। ଏବଂ ଯଦି ଆପଣ କାଉନସିଲିଂରେ କାମ କରୁଛନ୍ତି, ମ୍ୟାନେଜମେଣ୍ଟରେ କାମ କରୁଛନ୍ତି, କମ୍ୟୁନିକେସନ ରିଲେଟେଡ କିଛି କାମ କରୁଛନ୍ତି, banking related, document related, teaching related, ଏସବୁ କାମରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ତ କ୍ୟାରିୟର ଆପଣଙ୍କର ଜୁନ୍ ମାସରେ ବହୁତ ଭଲ ରହିବ। କ୍ୟାରିୟରରେ ଆପଣ ଉନ୍ନତି କରିବେ, ଆପଣଙ୍କର ପ୍ରମୋସନ ମଧ୍ୟ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି।